अनर्थ विचार में आस्वादन करते कि प्रकार नाम अपराध सेवा अपराध सब विशेषकर नाम अपराध आम आस्वादन कर गुरुवार अज्ञा गुरुंकर आदेश को अवमानना करिया उल्लंघन करिया वेद तदनुग शास्त्र निंदा करिया पुढ़िया बर्तन हरि नाम रे स्तुतिवाद हरि नाम रे स्तुतिवाद आ गोटे अपराध अनेक पुण्यकर्म अच्छे जो मान जार फल समूह वास्तव नुहे जगत रे एमती अनेक पुण्यकर्म अच्छे जार फल वास्तव ना अनित्य अशाश्वत केवल बहिर्मुख लोकर प्रवृत्तिर पाई यही सकल फल कीर्ति शास्त्र वर्णना कराई कि गोटे कर्म कर यज्ञ कर होम कर जाग कर पुण्यकर्म कर एथिपाई ना बहिर्मुख लोक जो माने भगवत सेवा प्रति विमुख भगवान का सेवार बहिर्मुख जो माने भगवान का चरण कमल जो मकरंद को आस्वादन रु वंचित जो माने से लोक माने जो माने फलाकांक्षी जो माने इंद्रिय तर्पण पर दैहिक क्रीड़ा को जो माने बहुमान करती से सब लोक मानक शास्त्र रे विभिन्न प्रकार पुण्य कर्म कथा कहा जाए तार फल कथा ही वर्णना करा जाए वेदोक्तम एव कुर्वाण निसंग अर्पितम ईश्वरे निसंग अर्पितम ईश्वरे निसंग अनासक्त भाव रे अर्पण करती भगवान को निष्कर्मी को अगला तापर से लभते सिद्धि रोचनार्थ फलश्रुति जो फलश्रुति कथा कहुच्छे से बहिर्मुख लोक मानक जो माने कृष्ण सेवार माधुर्य वंचित जो माने से मानपे वर्णना कराई विभिन्न प्रकार बहुत से सकल फल कीर्तन को लोके से कर्मर प्रशंसा बोली था से सकल फल कीर्तन को जो सब फल कथा वर्णना कराई लोक मैंने कौन करती से कर्मर प्रशंसा कर बढ़िया कर्म ये केते फल देख हरिनाम महात्म्य सुनिया अनेक दुर्भाग लोक ताकि प्रशंसा बोलिया उक्ति करती से हरिनाम महात्म्य वर्णना कराई ताकू शुण लोक मैंने भावुं ये भी हरिनाम प्रशंसा करा हरिनाम प्रशंसा करा जाए हरिनामर समस्त फल ही सत्य हरिनामर फल ही सत्य सत्य कहगला शास्त्र अनेक कर्मर फल कथा कह रोचनार्थ फलश्रुति कह प्रशंसा कराई कि हरिनामर फल जहाँ वर्णना से सत्य सत्य शाश्वत सनातन अविनश्वर से फल बास्तव कह ସେଥିରେ କୌଣସି ପ୍ରଶଂସା କରି କୁହାଯାଏନି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏ ପ୍ରକାର ବର୍ଣ୍ଣନା କରାଯାଏନି ତାର ଫଳ ଯାହା କହିଛି ସେ ସତ୍ୟ କୁହାଯାଇଛି ହରିନାମର ଫଳ ସମସ୍ତ କାହିଁକିନା ହରିନାମରେ ସର୍ବସିଦ୍ଧି ହେବେ ତୁମର ପରା କୃଷ୍ଣ ନାମର ଫଳ ଏ ପ୍ରକାର ହରିନାମରେ ଯେମିତି ହରିଦାସ ଠାକୁର କହିଲେ କେହ କହେ ହରିନାମରେ ମୁକ୍ତି ଲାଭ ହୁଏ କେହ କହେ ହରିନାମରେ ପାପ କ୍ଷୟ ହୁଏ କିନ୍ତୁ ହରିଦାସ ଠାକୁର ବୋଲେ ହରିନାମର ଏଇ ଦୁଇ ଫଳ ନୁହେଁ
হরি নামে কৃষ্ণ নামে কৃষ্ণ পদে রতি ভক্তি উপজে বা প্রেম উপজে প্রকৃত ফল হচ্ছে কৃষ্ণ প্রেম কেতে কৌছেন পাপ ক্ষয় হচ্ছে কেতে কৌছেন মুক্তি হচ্ছে সর্বসিদ্ধি তো মহাপ্রভু কে সর্বসিদ্ধি হবে তোমার যা যা ইপ্সিত ইচ্ছা সব পূর্ণ হয়ে যাব ଜନ୍ନାମ ଶ୍ରୁତି ମାତ୍ର ଯାହାର ନାମ ଶ୍ରବଣ କଲା ମାତ୍ରେ ପବିତ୍ର ହୁଅନ୍ତି ଲୋକମାନେ ନାମର ପ୍ରଶ୍ନ ଏବଂ ତାହାତେ ଆର କତ କତ ଫଳ ଅଛି ତାହା ଶାସ୍ତ୍ରରେ କୀର୍ତ୍ତନ କରିତେ ପାରେନି ମାନେ ହରିନାମରେ ଏତେ ସବୁ ଫଳ ଅଛି ତାକୁ ଶାସ୍ତ୍ର ଆଜି ପର୍ଯ୍ୟନ୍ତ କୀର୍ତ୍ତନ କରିପାରିନାହାନ୍ତି ଯେମିତି ଭଗବାନଙ୍କର ବିଷୟରେ କେହି ଲେଖିପାରିନାହାନ୍ତି ବେଦ ନୀତି ନୀତି କହିଛନ୍ତି ସେହି ପ୍ରକାର ଭଗବାନଙ୍କର ଅଭିନ୍ନ ବିଗ୍ରହ ଶବ୍ଦ ବ୍ରହ୍ମ ବା ନାମ ବ୍ରହ୍ମ ଯାହା କୁହାଗଲା ନାମର ଉପରେ ଯେଉଁ ଠାକୁରଜୀ କଳିଯୁଗେ ନାମ ରୂପେ କୃଷ୍ଣ ଅବତାର ନାମର ଭିତରେ ଅଛନ୍ତି ଆପଣ ଶ୍ରୀହରି ନାମ ନାମିତ ଅଭିନତ୍ୱ କୁହାଯାଇଛି ସେଥିପାଇଁ ସେ ଭଗବତ ନାମର ମଧ୍ୟ ମହିମାକୁ ଶାସ୍ତ୍ରରେ ବର୍ଣ୍ଣନା କରିପାରିନାହାନ୍ତି ଭଗବାନଙ୍କର ମହିମା ଯେମିତି ଅବର୍ଣ୍ଣନୀୟ ସେପର ଭଗବତ ନାମର ମହିମା ମଧ୍ୟ ଅବର୍ଣ୍ଣନୀୟ ତାକୁ ବର୍ଣ୍ଣନା କରିହେବନି କେତେ କଥା କୁହାଯାଇଛି ଗୋଟିଏ କୃଷ୍ଣ ନାମରେ ସବୁ ପାପ କ୍ଷୟ ହୋଇଯିବ ଆଉ ଗୋଟିଏ କୃଷ୍ଣ ନାମରେ ସମସ୍ତ ଯେତେ ସବୁ ସଂସାର ଭୋଗ ବାସନା ନଷ୍ଟ ହୋଇଯିବ କୃଷ୍ଣ ନାମରେ ଭଗବାନଙ୍କ ଚରଣ କୃଷ୍ଣ ପଦରେ କୃଷ୍ଣ ଚରଣ କୌଣସି ରତି ଭକ୍ତି ଆସିବ କୃଷ୍ଣ ନାମ ହୋଇଥାଏ ସଂସାର ମୋଚନ କୃଷ୍ଣ ନାମ ହୋଇଥାଏ ପାବେ କୃଷ୍ଣର ଚରଣ ତେଣୁ ଯେତେ ପ୍ରକାର ଭଜନ ସଙ୍କେତ ଅଛି ସମସ୍ତ ସଙ୍କେତର ମଧ୍ୟ ହରିନାମୀ ସଂକ୍ଷିପ୍ତ ସାର ସ୍ୱରୂପ ବା ଜଗତରେ ଯେତେ ପ୍ରକାର ଭଜନର ସବୁ ସାଇନ୍ କରାହେଇଛି ସଙ୍କେତ ଦିଆହେଇଛି ଭଜନ ମାର୍ଗ ପାଇଁ ସମସ୍ତ ଭଜନ ସଙ୍କେତର ମଧ୍ୟ ହରିନାମଟା ହେଲା ସଂକ୍ଷିପ୍ତ ସାର ସ୍ୱରୂପ ସବୁ ଭଜନର ଯେତେ ପର୍ଯ୍ୟନ୍ତ ପରିପାଟି ସବୁ ବର୍ଣ୍ଣନା କରାଯାଇଛି ତା'ର ସାରାତି ସାର ହେଉଛି ହରିନାମ ତେଣୁ ପ୍ରଭୁପାଦଜୀ କହିଲେ ହରିନାମ ପାଣ୍ଡିତ୍ୟର ଶେଷ ନାମ ହରିନାମ ଶେଷ କଥା ଏଇଟା ହରିନାମ ଯେଉଁମାନେ ହରିନାମ କରୁଛନ୍ତି ନିଶ୍ଚିତ ରୂପେ ତାଙ୍କର ପ୍ରାକ୍ତନ ପୂର୍ବ ପୂର୍ବରୁ ସବୁ ପ୍ରକାର ଯେତେ ସବୁ କର୍ମର ଫଳ ତାଙ୍କ ସରିଯାଇଛୁ ଇଷ୍ଟା ଇଣ୍ଡିଆ ପୂଜା ଯେତେ ସବୁ ପୁଣ୍ୟକର୍ମ ଯେତେ ସବୁ ସବୁ ପ୍ରକାର କର୍ମ ସରିଯାଇଛି ତାଙ୍କର ବେଦାଧ୍ୟୟନ ତୀର୍ଥ ପର୍ଯ୍ୟଟନ ଦାନ ବ୍ରତ ଏସବୁ କିଛି ସମସ୍ତ କର୍ମ ସରିଯାଇଥାଏ ତାପରେ ଜଣେ ହରିନାମ ପ୍ରତି ରୁଚି ହେବ ନହେଲେ ହରିନାମ ଯେଉଁମାନେ ହରିନାମର ମହାତ୍ମାକୁ ପ୍ରଶଂସା ମନେ କରନ୍ତି ସେମାନେ ଅପରାଧୀ ଯେଉଁମାନେ ଭାବନ୍ତି ଏ ହରିନାମ ଖାଲି ପ୍ରଶଂସା କରାହେଇଛି ନା ଏ ଖାଲି ମୁଖରେ କହିଦେଇଛନ୍ତି ହରିନାମ କଥା ସତ୍ୟ ନା କ'ଣ ଏଇ ପ୍ରକାର ଯେଉଁମାନେ ଭାବୁଛନ୍ତି ସେମାନେ ଅପରାଧୀ କୁହାଗଲା କାହିଁକିନା ହରିନାମର ମହିମା ଶାସ୍ତ୍ରରେ ସେ ବର୍ଣ୍ଣନା କରାଯାଇଛି ପୁରା ତ ବର୍ଣ୍ଣନା କରାଯାଇନି ଯେତେ ବି ବର୍ଣ୍ଣନା କରାଯାଇଛି ସେସବୁ ସତ୍ୟ କୁହାଯାଇଛି ଆଜି ପର୍ଯ୍ୟନ୍ତ କୌଣସି ଶାସ୍ତ୍ରର ବି ସାମର୍ଥ୍ୟ ନାହିଁ ହରିନାମର ମହାତ୍ମାକୁ ବର୍ଣ୍ଣନା କରିବା ପାଇଁ ଯଥାଯଥ ଭାବେ ବା ସମ୍ପୂର୍ଣ୍ଣ ରୂପରେ ଯେତିକି ବର୍ଣ୍ଣନା କରାଯାଇଛି କମ୍ କରାଯାଇଛି ଏଥିପାଇଁ ହରିନାମରେ ସ୍ତୁତି ହେବ ଯେଉଁମାନେ ଭାବୁଛନ୍ତି ହରିନାମ ଖାଲି କପୋଳ କଳ୍ପିତ ବା ହରିନାମକୁ ହରିନାମରେ ଖାଲି ସ୍ତୁତି କରାଯାଇଛି ନାମର ମହାତ୍ମାକୁ ପ୍ରଶଂସା କରାଯାଇଛି ତେଣୁ ହରିନାମର ମହିମାକୁ ପ୍ରଶଂସା କରାଯାଇଛି ବାସ୍ତବ କଥା ବର୍ଣ୍ଣନା କରାଯାଇଛି ଯେଉଁମାନେ ଏ ପ୍ରକାର ଭାବୁଛନ୍ତି ହରିନାମର ମହାତ୍ମା ଖାଲି ପ୍ରଶଂସା ସେମାନେ ଅପରାଧୀ କୁହାଗଲା ତାଙ୍କର ବିଶ୍ୱାସ ନାହିଁ ଭଗବାନଙ୍କ ନାମ ପ୍ରତି ତାଙ୍କର ସେ ପ୍ରକାର କୌଣସି ଜଣେ ଖାଲି ଭଗବତ ନାମକୁ ଆଶ୍ରୟ କରିବ ନା ତା'ର ସବୁ ସବୁ ସିଦ୍ଧି ହୋଇଯିବ କିନ୍ତୁ ସହଜରେ ବଦ୍ଧ ଜୀବ ଯେ ବିକ୍ଷିପ୍ତ ଚିତ୍ତ ନା ଭଗବାନ ନାମ ପ୍ରତି ରୁଚି ଆସିବନି
ସେଥିପାଇଁ ସବୁଯାକ ଅଙ୍ଗ ଯାଜନ କରିବାକୁ କୁହାଯାଇଛି ଆମକୁ ଭକ୍ତି ମାର୍ଗରେ। ସମସ୍ତ ଇନ୍ଦ୍ରିୟ ଦ୍ୱାରା ସବୁପ୍ରକାର ଭଗବତ ଅନୁଶୀଳନ ଯଦି କରିବା ଧୀରେ ଧୀରେ ତାର ମଧ୍ୟ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ, ଭଜନର ମଧ୍ୟ ଶ୍ରେଷ୍ଠ ନାମ ସଂକୀର୍ତ୍ତନ, ବାସ୍ ତା ସବୁଠୁ ଶ୍ରେଷ୍ଠ ହେଉଛି ନାମ, ହରିନାମ ସଂକୀର୍ତ୍ତନ ନାମଟା। ସବୁଠୁ ଯେମିତି ଗୋଟେ ହାଇ ଡୋଜ୍ ମେଡ଼ିସିନ ଜଣେ ଖାଇଦେବ କ'ଣ ହେବ, ମୁଣ୍ଡ କ୍ରାକ୍ ହେଇଯିବ। ଯଦି ହାଇ ଡୋଜ୍ ମେଡ଼ିସିନ ଖାଇଦେବ ରୋଗ ଭଲ ହେବା ପାଇଁ, ରୋଗ ତ ଭଲ ହେବ ତା'ର ବ୍ରେନ୍ ଶରୀର ଅନ୍ୟ ସବୁ ବ୍ରେନ୍ ଇଏ ହେଇଯିବ। ସେମିତି ସବୁଠୁ ମହୌଷଧି ବଡ଼ ମହୌଷଧି ହେଉଛି ହରିନାମ, ତେଣୁ ତାକୁ ହଜମ କରିବା ପାଇଁ ଏସବୁ ଅଙ୍ଗ ସବୁ ରହିଛି, ସବୁ ସେବା, କୀର୍ତ୍ତନ, କଥା ଶୁଣିବା, ଶାରୀରିକ ସେବା, ମାନସିକ ସେବା, ବାଚିକ ସେବା, ବିଭିନ୍ନ ପ୍ରକାର ସବୁ ଶରୀର ଚକ୍ଷୁରେ ବିଗ୍ରହ ଦର୍ଶନ, କର୍ଣ୍ଣରେ ତାଙ୍କର କଥା ଶ୍ରବଣ, ଜିହ୍ୱାରେ ତାଙ୍କର କଥା କୀର୍ତ୍ତନ, ପ୍ରସାଦ ସେବନ, ଶରୀର ଦ୍ୱାରା ହସ୍ତ ଦ୍ୱାରା ତାଙ୍କର ମନ୍ଦିର ମାର୍ଜନ, ବିଭିନ୍ନ ପ୍ରକାର ସେବା କରିବା, ଚରଣ ଦ୍ୱାରା ତାଙ୍କ ପରିକ୍ରମା, ସତ୍ସଙ୍ଗ ଯିବା, ଏସବୁ ସବୁ ବର୍ଣ୍ଣନା କରାଯାଇଛି। ଯେତେ ସବୁ ସମସ୍ତ ଇନ୍ଦ୍ରିୟ ଦ୍ୱାରା ଭଗବାନଙ୍କ ସେବା ଯଦି କରିବା, ତାପରେ ଶେଷରେ ଧୀରେ ଧୀରେ ବଡ଼ ମେଡ଼ିସିନ ମହୌଷଧି କୁହାଗଲା, ହରିନାମ ପ୍ରତି ରୁଚି ଆସିବ। ଆଉ କିଛି କରିବନି, ଖାଲି ହରିନାମକୁ ଆଶ୍ରା କରିଦେବ ଉତ୍ତମ, କିନ୍ତୁ ସେ ପୁରା ସାମର୍ଥ୍ୟ ଥିବାର ଅଛି, ହେବନି ସେଇଟା। ସେଠି ସବୁ ସେବା କରିବା ଦରକାର, ଆମମାନଙ୍କ ସେ ଯୋଗ୍ୟତା ନାହିଁ। ମହାତ୍ମାନେ କ'ଣ ସବୁ ସମୟରେ ସେମାନେ ଭଜନ କରୁଛନ୍ତି, କୀର୍ତ୍ତନ ବିଶେଷ କରି ସେବା ଉନ୍ମୁଖ ହୋଇଛନ୍ତି, ସେବାଟା ହିଁ ଭଜନ ତାଙ୍କର, ସେଥିରେ ହରିନାମ ସ୍ୱତଃସ୍ଫୂର୍ତ୍ତି ହୋଇଥାଏ, ତାଙ୍କର ସ୍ୱତଃସ୍ଫୂର୍ତ୍ତି ସେବା କରୁଥିବେ, ଭଗବାନଙ୍କ ପାଇଁ କରୁଥିବେ। ନିଷ୍କର୍ମ ଭାବ ଯାହା କୁହାଗଲା, ନିଷ୍କାମ ଭାବରେ, ନିଷ୍କାମ କୃଷ୍ଣ ଭକ୍ତ ଅତଏବ ସନ୍ତ, କୌଣସି ଇତର କାମନା ନୁହେଁ, କୃଷ୍ଣ ଇତର କାମନା ନୁହେଁ, କେବଳ କୃଷ୍ଣଙ୍କର ସେବା ପାଇଁ ସବୁବେଳେ ଚିନ୍ତିତ ଯେଉଁମାନେ, ସେମାନଙ୍କ ହରିନାମ ସ୍ୱାଭାବିକ ସ୍ୱତଃସ୍ଫୂର୍ତ୍ତ ତାଙ୍କର ହେଉଥାଏ। ଯେଉଁମାନେ କୌଣସି ସେବା ନ କରି, କିଛି ନ କରି ଖାଲି ମାଳ ଧରି ବସିପଡ଼ି ମୁଁ ହରିନାମ କରୁଛି କହିବେ, ସେମାନଙ୍କ ଚରଣରେ ପ୍ରଣାମ କରିପାରନ୍ତି, କିନ୍ତୁ ସେଠି ମାର୍ଗ ନୁହେଁ। ସେ ସ୍ଥିତିରେ ଯେଉଁମାନେ ପହଞ୍ଚନ୍ତି, ସେମାନେ ପୂର୍ବରୁ ଗୁରୁବାନୁଗତ୍ୟରେ ସାଧନ ସେବା କରି କରି ମହତ୍ପୁରୁଷଙ୍କର ଆଦେଶରେ ସେମାନେ ସେ ପ୍ଲାଟଫର୍ମକୁ ଯାଇଛନ୍ତି, ସମସ୍ତ ଦ୍ୱାରା ସମ୍ଭବ ନାହିଁ ଏଇଟା। ଏଥିପାଇଁ ଆମମାନଙ୍କ ପାଇଁ କ'ଣ କୁହାଯାଇଛି, ଏହି ଯେଉଁ ସେବାର ପରିପାଠ ରଖାଯାଇଛି, ସକାଳଠୁ ରାତି ପର୍ଯ୍ୟନ୍ତ ଯେଉଁ ଆରତୀ କୀର୍ତ୍ତନ ଯେ ବିଭିନ୍ନ ପ୍ରକାର ଯେଉଁ ସେବା ରହିଛି ନା, ଏସବୁ ସେବାରେ ହିଁ ନିଜକୁ ନିଯୁକ୍ତି କରିବା ଦରକାର। କଲେ ଧୀରେ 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 ଆମର ଜନ୍ମ ଜନ୍ମାନ୍ତର ସଂସ୍କାର ସବୁ, କୁସଂସ୍କାର, କୁଚ୍ଛିତ ଭାବନା, ଦୁର୍ବାସନା, ଦୁର୍ଭାବନା, ଅନର୍ଥ ସବୁ ଦୂରୀଭୂତ ହେବ। ତାପରେ ଅପ୍ରାକୃତ ଲୌକିକ ସେ ଗୋଲୋକର ମକରନ୍ଦକୁ ଆମେ ଆସ୍ୱାଦନ କରିପାରିବା, ନହେଲେ ହେବନି। ଆମ ମନ, ଆମର ଇନ୍ଦ୍ରିୟ ପ୍ରକୃତରେ କାହିଁକିନା ଅଇ ମୁକ୍ତି କୁଲେ ଉପାସ୍ୟମାନ ହରିନାମ କୁହାଗଲା ପରା, ହରିନାମଟା ହେଉଛି ମୁକ୍ତ କୁଳମାନଙ୍କର ଉପାସନା, ଉପାସନାର ମାର୍ଗ, ସେମାନେ ତା'ର ଟେଷ୍ଟକୁ ଅନୁଭବ କରୁଛନ୍ତି। ଆମମାନେ ଜବରଦସ୍ତ କରୁଛେ, ତା'ର ସ୍ୱାଦ ଆମକୁ ମିଳୁନି, କିନ୍ତୁ ଏଇଟା ହିଁ ମାର୍ଗ। କରୁ କରୁ ହିଁ ଆମର ଧୀରେ ଧୀରେ ସଂସ୍କାର ହେବ, ସବୁ ଦୂରୀଭୂତ ହେବ, ଉନ୍ମୁଖୀ ହୋଇପାରିବା। ଗୁରୁବର୍ଗ କହିଛନ୍ତି ତାଙ୍କ କଥାକୁ ମାନିବା ବାସ୍। ହରିନାମର ସ୍ୱାଦ ଯେଉଁମାନେ ଆସ୍ୱାଦନ କରିଦେବେ ସେମାନେ ଆଉ କିଛି କରିପାର, ତାଙ୍କର ଆଉ କିଛି ଆବଶ୍ୟକ ନାହିଁ, ସେଥିରେ ତ ସବୁ ସିଦ୍ଧି ହେଇଛି, ସେଇଆ ହିଁ କରନ୍ତି ବାସ୍। କ'ଣ ପ୍ରକାରାନ୍ତରେ ହରିନାମର ଅର୍ଥ କଳ୍ପନା କରା ଏକଟି ଅପରାଧ, ହରିନାମର ଅର୍ଥବାଦ। ହରି ଶବ୍ଦରେ ସହଜେଇ ପରମ ରସାଧାର ସଚ୍ଚିଦାନନ୍ଦ ବିଗ୍ରହ ଶ୍ରୀକୃଷ୍ଣଙ୍କୁ ବୁଝାଏ। ହରି ଶବ୍ଦର ଅର୍ଥ ହେଉଛି ପରମ ରସର ଆଧାର, ପରମ ରସ ମାନେ ରସରାଜ ଶ୍ରୀକୃଷ୍ଣଙ୍କର, ପରମ ରସ ମାନେ ଆନନ୍ଦ, ପରମ ଆନନ୍ଦର ଆଧାର ଯେଉଁ ସତ୍ୟଚିତ ଆନନ୍ଦ ବିଗ୍ରହ ଶ୍ରୀକୃଷ୍ଣଙ୍କୁ, ରସରାଜ ଶ୍ରୀକୃଷ୍ଣ ହିଁ କୁହାଯାଉଛି ହରି ଶବ୍ଦର ଅର୍ଥ ସେଇଟା। ଯେଉଁମାନେ ହରି ଶବ୍ଦରେ ହରିନାମରେ ବିଭିନ୍ନ ପ୍ରକାର ଅର୍ଥ ବାହାର କରୁଛନ୍ତି, ସେ ଗୋଟେ ଅପରାଧ କୁହାଗଲା। ଏଥିପାଇଁ ମହାପ୍ରଭୁ ଶୁଣିଲେନି ପରା, ଦକ୍ଷିଣ ଭାରତୀୟ ଭଟ୍ଟଜୀ ଆସିଥିଲେ ଭାଗବତ କଥା ଶୁଣିବା ପାଇଁ, ମହାପ୍ରଭୁ କହିଲେ ମୁଁ ତ ମୋର ସଂଖ୍ୟା ନାମ ଶୁଣୁନି, ଭାଗବତ ଶୁଣିବି କେଉଁଠି, ଭାଗବତ
শুনিতে আমি নাই অধিকারী ভাগবত শুনিতে আমি বুঝিতে না পারি ভাগবত পড়ে শুনলে মু বুঝি পারুনি ভাগবত শুনিয়া পাই মু অধিকারী নুহে মু তো সংখ্যা নাম শুনুনি সেতলে সে উৎসাহিত সে ভট্টজী মহারাজ কহিলে আরে মহারাজ প্রভু মু হরিনাম বিষয়ে বি লিখিছি কৃষ্ণ নামর বি অনেক অর্থ লিখিছি সেটা শুনন্তু মহাপ্রভু কহিলে হরিনামর বিবিধ অর্থ আমি নেই জানি শ্যাম সুন্দর যশোদানন্দন শ্যাম সুন্দর এই মাত্র জানি হরিনামর বিবিধ অর্থ আমি নেই মানি কহিলে মু হরিনামর অনেক অর্থ মু মানুনি তাকে মু এই জানছি যে যশোদা স্তন্য পাই যে কি গোপী বল্লভ শ্যাম সুন্দর সিয়ে হি মু জানে সিয়ে হরি আউ কাউকে মু জানিনি ব্রজেন্দ্র নন্দন কু আগলা তেণু হরি শব্দর অর্থ হচ্ছে পরম রসাধার পরম আনন্দর উচ্চ যাও কু আগলা অখিল ব্রহ্মাণ্ডর মূল রসরাজ রস রসিক শেখর কৃষ্ণ পরম করুণ সে সচেতন আন্দ্র শ্রীকৃষ্ণ হি কুহযায় হরি মানে শ্রীকৃষ্ণ অনেক অর্থ হচ্ছে তাঁর শ্রী বিগ্রহ তত্ত্ব উত্তম রূপে বুঝতে সমর্থ না হইয়া কেহ কেহ হরিকে নিরাকার রূপে চিন্তা করতে ব্রহ্ম শব্দ হরি শব্দ একার্থ মনে করি একটি নিরাকার হরির কল্পনা করে সে বিগ্রহ তত্ত্বকে প্রায় উত্তম রূপে কিছু লোক বুঝি পড়ে বাস্তবে বিগ্রহ নুহ তুমি সাক্ষাৎ ব্রজেন্দ্র নন্দন বিপ্র লাগি কর তুমি অকার্য কারণ সাক্ষী সাক্ষী দেওয়া পলে আসলে ব্রজর গোপাল ওড়িশা উৎকল ভূমিকে সাক্ষী গোপাল নাঁ প্রতিষ্ঠিত অছেন সে বিগ্রহ নুহে সে সাক্ষাৎ ব্রজেন্দ্র নন্দন ছোট বিপ্র যাইছেন ডাকিয়া পাই বড় বিপ্রর মান রক্ষা করিয়া পাই গোপাল যে ডাকিলে বৃন্দাবন চালন্তু প্রভু যা সে কহিলে কহিলে কন্যা পাইয়া পাই আশা করুনি ছোট বিপ্র যাই কৌছেন ঠাকুরঙ্কু ମୁଁ ଗୋଟିଏ ତାଙ୍କର ବ୍ରାହ୍ମଣଙ୍କର ତା ଝିଅକୁ ବିବାହ କରିବା ପାଇଁ ମୁଁ ଆଶା ରଖିନି ଖାଲି ବିପ୍ରିୟର ପ୍ରତିଜ୍ଞା ଭଗ୍ନ ହୁଏ ସେଇ ଆଶାରେ ମୁଁ ଆସିଛି ବ୍ରାହ୍ମଣଙ୍କର ପ୍ରତିଜ୍ଞା ନଷ୍ଟ ହୋଇଯାଉଛି ତେଣୁ ମୁଁ ଆସିଛି ଆପଣଙ୍କୁ ଡାକି ନେବା ପାଇଁ ଆପଣ ଚାଲନ୍ତୁ ସେଥିରେ ଠାକୁରଜୀ କହିଲେ ବିପ୍ର ଠାକୁର କହୁଛନ୍ତି ତୁମେ ଯାଅ ସଭା କରି ଶ୍ରୀ ସମତି ଡାକ ସଭା ମଧ୍ୟରେ ମୁଁ ଆବିର୍ଭାବ ହେବି ସେଇଠି ମୁଁ କହିବି ସେଥିରେ ଛୋଟ ଉପରେ କହୁଛନ୍ତି ଯଦି ସଭା ମଧ୍ୟରେ ଆପଣ ଚତୁର୍ଦ୍ଧା ମୂର୍ତ୍ତି ହେଇଯିବେ ତାହେଲେ ଲୋକମାନେ ଆପଣଙ୍କ କଥା ବିଶ୍ୱାସ କରିବେନି ଆପଣ ଯଦି ସେଠି ଚତୁର୍ଭୁଜ ରୂପ ହେଇଯିବେ ବିଶ୍ୱାସ କରିବେନି ତେଣୁ ଆପଣ ଏଇ ମୂର୍ତ୍ତି ଗିଆ ଏଇ ଶ୍ରୀବଦନେ ଏଇ ମୂର୍ତ୍ତି ଯେ ମୂର୍ତ୍ତି ଏଇ ମୂର୍ତ୍ତି ଯାଇ ଏଇ ମୁଖରେ ଯଦି ଆପଣ ସାକ୍ଷୀ ଦେବେ ତାହେଲେ ଲୋକମାନେ ଶୁଣିବେ ସେଥିରେ ଠାକୁରଜୀ କହୁଛନ୍ତି କୃଷ୍ଣ ବୋଲି ଠାକୁରଜୀ କହୁଛନ୍ତି ବିଗ୍ରହ କେ କଥା କହିବାର ବିଗ୍ରହ କେ ଚାଲିବାର ଜାଣିଛ ବିଗ୍ରହ କେଉଁଠି ଯିବାର ମୁଁ କେବେ ଜାଣିନି ସେତେବେଳେ ବିପ୍ର କହୁଛନ୍ତି ବିଗ୍ରହ କଥା ଯଦି କହୁଛ ଚାଲିବନି କାହିଁକି କଥା ତ କହିଲ ନା ଆଉ କଥା କହିଲେ ଚାଲିବନି କାହିଁ ଚାଲ ଯିବା ସାଥିରେ ସେଥିପାଇଁ ଚାଲିଚାଲି ଆସିଲେ କୃଷ୍ଣ ବୋଲେ ବିଗ୍ରହ ଚାଲିଲେ କଭୁ ନାହିଁ ଶୁନି କୃଷ୍ଣ କହୁଛନ୍ତି ବିଗ୍ରହ ଯେ ଚଳିବ ମୁଁ କେବେ ଶୁଣିନି ବିପ୍ର କହୁଛନ୍ତି ବିଗ୍ରହ କଥା କାହିଁକି କହୁଛ କଥା ଯଦି କହିଲେ ବିଗ୍ରହ ତୁମେ କଥା ଯଦି କହୁଛ ଚାଲିବନି କାହିଁକି ମହାରାଜ ଚାଲ ସେଥିପାଇଁ ଅକାର୍ଯ୍ୟ କାରଣ ବିପ୍ର ପାଇଁ କରିଦେଲେ ସେ ବିଗ୍ରହ ତତ୍ତ୍ୱ ବୁଝିବା ଦରକାର ସେ ସବୁକିଛି ଜୀବନ୍ତ ସିଏ ତାଙ୍କର ରୂପ ଅଛି ସେ ସ୍ୱରୂପରେ ସେ ଅଛନ୍ତି ତାଙ୍କର ଗୋଟେ ଧାମ ଅଛି ତାଙ୍କର ଗୋଟେ ଲୀଳାକ୍ଷେତ୍ର ଅଛି ସେଇଠି ସେ ସେଠି ବିରାଜମାନ କରୁଛନ୍ତି ସେ ବିଗ୍ରହ ସବୁକିଛି ଦେଖୁଛନ୍ତି ସବୁକିଛି ଶୁଣୁଛନ୍ତି କିନ୍ତୁ ଯେଉଁମାନେ ବିଗ୍ରହ ତତ୍ତ୍ୱକୁ ବୁଝିପାରୁନାହାନ୍ତି ସେମାନେ କହୁଛନ୍ତି ଇଏ ଗୋଟେ ବ୍ରହ୍ମ ଇଏ ଗୋଟେ ନିରାକାର ରୂପ ନାହିଁ ଆର ଅବିଶେଷ ତତ୍ତ୍ୱ ଏ ନିର୍ବିଶେଷ ତତ୍ତ୍ୱ ବିଭିନ୍ନ ପ୍ରକାର ଚିତ୍କାର କରୁଛନ୍ତି ନିରାକାର ହରିର କଳ୍ପନା କରୁଛନ୍ତି
परे हरि बोलते कृष्ण तत्व के उद्देश्य करे। हरि शब्द कृष्ण तत्व, कृष्ण तत्व पर जीव गोस्वामी संदर्भ लिखले पूरा गोटे ग्रंथ विशेष रचना कर श्री कृष्ण तत्व समीक्षा कृष्ण संदर्भ। यही भयरे कहीं कि हरिनाम उच्चारण करिवार समय चिदानंद हरि निराकार हरि ये गुणवाचक शब्द सहित हरिनाम उच्चारण करती हरिनाम अर्थांतर कल्पना करा हुए। किसी लोक अच्छा हरि हरि कहनी कृष्ण कृष्ण कह से कह चिदानंद हरि निराकार हरि निरंजन हरि अलेख हरि ये सब कह ताद्वारा हरिनामर हरिनामर प्रकृत स्वरूप हूँ कृष्ण अर्थ कि से कृष्ण गोटे तत्व जिन जीव तत्व प्रकृति तत्व यही प्रकार से भावी भगवान को चिदानंद हरि निराकार हरि कहते किंतु आदरा अर्थांतर कल्पना कराईगला हरिनामर प्रकृत अर्थ सब्यस्त यह विशेष अपराध आपको अपराध कह जो मैंने सब कर ये भी गोटे अपराध हरिनाम पूर्व किसी विश्लेषण लगे जो मैंने यही अपराध करी को हृदय शुद्ध ज्ञानक्रांत हो या क्रमशः रसशून्य होता है शुष्क ज्ञान जो मैंने ये सब अपराध करते हरिनाम अर्थ कल्पना कर हरिनामर जे प्रकृत अर्थ हूँ हरिशब्दर जेकि परम रसराज श्रीकृष्ण को बुझा जाऊँगी जो मैंने हरिशब्द श्रीकृष्ण को उपलब्धि न करी के ब्रह्म के परमात्मा के निराकार के निर्विशेष निरंजन चिदानंद हरि बा ये प्रकार सब उच्चारण करुंचंती निराकार हरि से बड़ अपराधी से शुष्क ज्ञान शुष्क ज्ञान ताड़न कहले भक्ति ठाकुर छल भक्ति दूषण शुष्क ज्ञान द्वारा आक्रांत होकर से कौन कहते रसशून्य भितर आनंद न था से आनंद पाते नहीं जमी जन परमानंद आस्वादन करीकृष्ण भक्त जो मैंने रसराज रसिक भक्त मैंने जो रस को आस्वादन जमी कर ब्रह्मवादी मैंने ब्रह्म ब्रह्म चित्कार कर निर्विशेष तत्व उपर लेक्चर मानी मध्य से आस्वादन करें असंभव एथपाई परमानंद जगतर गोटे बिंदु सहित ये ब्रह्म बिंदु ब्रह्मर सिंधु भी सामान कहा कोटि ब्रह्म सिंधु नुहे तार सम एक बिंदु कह गला कोटि ब्रह्म सिंधु मध्य तार गोटे परमानंद गोटे बिंदु सहित तुलनीय नुहे भगवान शरीर कलेवर ज्योतिटा को ब्रह्म ब्रह्म कहगला जमी सूर्य किरणटा कह सी भी चिन्मय माना ना सूर्य किरण सूर्य किरण मध्य सूर्य बोली नामकरण करे कि सूर्य नुह सूर्य गोटे अलग तत्व रही धाम से प्रकार मैंने ब्रह्म लेवल हूँ ब्रह्म पर्यंत ताध को जापारे भावती जगतर मूल तत्व सब अंतिम तत्व हूँ ब्रह्म ब्रह्म पर ब्रह्म सब सृष्टि ब्रह्म सब लीन ब्रह्म ही सत्य शाश्वत सनातन किंतु ब्रह्म जो गोटे भगवान अंग ज्योति यहाँ मैंने ग्रहण करते ताधरे भगवान गोटे धाम अच्छी सूर्य किरण सूर्य बल अच्छी सूर्य मंडल अच्छी सूर्य सूर्य भगवान अच्छा से प्रकार भगवान अच्छा स्वरूप धाम एक मान विषय करते तेणु एम गोटे अपराधी कहगला एम ज्ञान शुष्क ज्ञान आनंद पाती गोटे श्री अक्षर विवर्जित पाठशाठ किसी पढ़ी न थो बुद्धिशुद्धि किसी न था पचे जागतिक बुद्धि जी विश्वास करी मान कृष्ण बास कृष्ण गोटे रूप से अच्छा सी जगत सब बड़ बुद्धिमान कहगला
ଆଉ ଯେଉଁମାନେ ସେ ଫେଣ୍ଟା ଫେଣ୍ଟି ତର୍କ ବିତର୍କ କରୁଛନ୍ତି, ବିନା ମେଞ୍ଚେ ଜ୍ଞାନକୁ ମୁଣ୍ଡ ଭିତରେ ରଖି ଶୁଷ୍କ ତର୍କ କରୁଛନ୍ତି, ବିତର୍କ କରୁଛନ୍ତି, ବିଶ୍ୱାସ ନାହିଁ ଭଗବାନଙ୍କର ସ୍ୱରୂପ ପ୍ରତି, ସେମାନେ ଦୁର୍ଭାଗ୍ୟ କହିଲା, ସେମାନଙ୍କର ଆନନ୍ଦ ତାଙ୍କୁ ପାଇବେନି। ଏତେ ମହାପୁରୁଷ ଯେତେବେଳେ ଶ୍ରୀରଙ୍ଗମ ଯାଇଛନ୍ତି, ଦକ୍ଷିଣ ଭାରତ ଯାଇଛନ୍ତି, ଦେଖିଲେ ସେ ମନ୍ଦିର ଜଣେ ମହାତ୍ମା ଅର୍ଜୁନ ମିଶ୍ର ଗୀତା ପାଠ କରୁଛନ୍ତି। ସେ ଯେ ଗୀତା ପାଠ କରୁଛନ୍ତି, କର୍କଶ୍ୱର କରୁଛନ୍ତି, ତାଙ୍କର ସ୍ୱର ନାହିଁ କି ତାଳ ନାହିଁ କି ଲୟ ନାହିଁ, କିଛି ନାହିଁ, ସ୍ୱର ତାଳ କିଛି ନାହିଁ, କର୍କଶ୍ୱର ପୁରା କର୍କଶ ସ୍ୱର ଗୀତା ଗାଉଛନ୍ତି। ତେଣୁ ଲୋକମାନେ ତାଙ୍କୁ ସବୁ ସାଇଡ଼ କରିଛନ୍ତି, ସେ ଗୋଟେ କୋଣକୁ ପଳାଇଛନ୍ତି, ମନ୍ଦିରରେ ଗୋଟେ କର୍ଣ୍ଣରେ କୋଣରେ ବସି ସେ ଗୀତା ପାଠ କରୁଛନ୍ତି, ପାଟି କରି କରୁଛନ୍ତି, ଅଶୁଦ୍ଧ ଭାବରେ କରୁଛନ୍ତି, ଶୁଦ୍ଧ ବି ନୁହେଁ। ଲୋକମାନେ ଶୁଣି ବିରକ୍ତି ହୁଅନ୍ତି, ତେଣୁକି ସେ ଗୋଟେ ସମସ୍ତଙ୍କ ଅଲକ୍ଷ୍ୟରେ ଗୋଟେ କୋଣରେ ବସି କରୁଛନ୍ତି। ଯେତେବେଳେ ମହାପ୍ରଭୁ ଚତୁର୍ମାସ୍ୟା ପାଳନ କରି ସେଠି ରହିଲେ, ଦେଖିଲେ ସେ ଗୀତା ପାଠ ଜଣେ କରୁଛି ପାଟି କରିବେ, ଇଏ ସେଇଠି ଗଲେ ପାଖରେ ଛିଡ଼ା ହେଲେ, ସେ ପୁରା ମହାପ୍ରଭୁ ପ୍ରତି ଲକ୍ଷ୍ୟ ନାହିଁ ତାଙ୍କର, ସେ ଗୀତାଟାକୁ ଧରିଛନ୍ତି, ଖାଲି ପାଠ କରୁଛନ୍ତି ଅଲକ୍ଷ୍ୟରେ, ପାଠ କରିକି ଚକ୍ଷୁରୁ ଅଶ୍ରୁପାତ ହେଉଛି ତାଙ୍କର ଭାବରେ କରୁଛନ୍ତି। ଗୀତା ପାଠ ସରିଲା ପରେ ମହାପ୍ରଭୁ କହିଲେ, ବାଃ ମହାରାଜ, ଆଚ୍ଛା ଗୋଟେ ବଢ଼ିଆ ଆପଣ ପାଠ କରୁଛନ୍ତି, ଆଚ୍ଛା ଆପଣ କ'ଣ ରସ ପାଉଛନ୍ତି ଗୀତାରେ, ଏମିତି କ'ଣ ରସ ପ୍ରାପ୍ତ ହେଲେ ଆପଣ କାନ୍ଦୁଛନ୍ତି କୁହନ୍ତୁ। ମହାପ୍ରଭୁ ପଚାରିଲେ, ଗୀତା ଭିତରୁ ଆପଣ ଏମିତି କ'ଣ ରସକୁ ଆସ୍ୱାଦନ କଲେ ଯେ କ୍ରନ୍ଦନ କରୁଛନ୍ତି, ମୁଁ ତ କିଛି ବୁଝିପାରୁନି। ସେ ଲୋକଟା ଭାବିଲା, ଆଜି ପର୍ଯ୍ୟନ୍ତ ହଜାର ହଜାର ଲୋକ ମୋତେ ସବୁ ତାତ୍ସଲ୍ୟ କରୁଛନ୍ତି, ଉପହାସ କରୁଛନ୍ତି, ଇଏ ମହାତ୍ମା ମଧ୍ୟ ଆସୁଛନ୍ତି ଉପହାସ କରୁଛନ୍ତି, ଦେଖିବା ପାଇଁ ବଡ଼ ବଢ଼ିଆ ସନ୍ଥ ଦେଖାହେଉଛନ୍ତି ମହାପୁରୁଷ, କିନ୍ତୁ ମୋତେ ଉପହାସ କରୁଛନ୍ତି। ସେ କହିଲେ, ମହାରାଜ ମୋତେ କାହିଁକି ଉପହାସ କରୁଛନ୍ତି? ମହାପୁରୁ କହିଲେ, ନାଇଁ ମୁଁ ଉପହାସ କରୁନି, ସତ୍ୟ କଥା କୁହ। ସେ ସତ୍ୟ କଥା କହିଲେ, ଦେଖନ୍ତୁ ମୋ ଗୁରୁଦେବ କହିଥିଲେ ମୋତେ ଗୀତା ପାଠ କରିବା ପାଇଁ, ମୁଁ ପ୍ରକୃତିରେ ଜଣେ ମୂର୍ଖ, ସେ କହୁଛନ୍ତି ମୁଁ ମୂର୍ଖ, ମୋର ଶବ୍ଦ ଜ୍ଞାନ ନାହିଁ, ଅକ୍ଷର ଜ୍ଞାନ ନାହିଁ, ମୁଁ ଭଲ ଭାବରେ ପଢ଼ିପାରେନି, ଉଚ୍ଚାରଣ ବି କରିପାରେନି, କିନ୍ତୁ ଗୁରୁଦେବ କହିଛନ୍ତି ଗୀତା ପାଠ କରେ, ଆଉ ମୋତେ କହିଥିଲେ ଗୀତା କେତେବେଳେ କୁହାହେଇଥିଲା, ମହାଭାରତର ସନ୍ଧି ଅୟମାରମ୍ଭ ପୂର୍ବରୁ, ମହାଭାରତର ସନ୍ଧି କ୍ଷଣରେ ଅର୍ଜୁନକୁ ଗୀତା କହୁଛନ୍ତି ଠାକୁରଜୀ। ମହାଭାରତରେ ଗୋଟେ ପଟେ ପାଣ୍ଡବ ସୈନ୍ୟ, ଗୋଟେ ପଟେ କୁରୁ ସୈନ୍ୟ, ମଝିରେ ନନ୍ଦିଘୋଷ ଭଗବାନଙ୍କ ସେ ରଥ ରହିଛି, ବା ଅର୍ଜୁନଙ୍କ ରଥ ରହିଛି ସେଇଠି, ସେଇ ରଥରେ ଆରୁଢ଼ ଅଛନ୍ତି ସାରଥୀ ରୂପେ ଠାକୁରଜୀ ଅଛନ୍ତି। ଗୁରୁଦେବ ଏତି ଯେ କହିଥିଲେ, ମୁଁ ଯେତେବେଳେ ଗୀତା ପାଠ କରେ ସେଇ ରୂପ ହିଁ ମୋ ମନ ଭିତରେ ସ୍ଫୁର୍ତ୍ତି ହେଉଛି, ଠାକୁରଜୀଙ୍କ ସେ ଅଦ୍ଭୁତ କମନୀୟ ରୂପକୁ ମୁଁ ଦର୍ଶନ କରୁଛି, ଆଉ ତାଙ୍କର ଯେଉଁ କରୁଣା ଭକ୍ତ ପ୍ରତି, ଗୋଟେ ଭକ୍ତ ପ୍ରତି ସେ ଘୋଡ଼ା ରଥର ସାରଥୀ ବି ହେଇଗଲେ, ଭଗବାନଙ୍କର ଏହି ପ୍ରକାର କରୁଣାକୁ ମୁଁ ଭାବି ଭାବି ମୁଁ ନିଜକୁ ସଂଯତ କରିପାରେନି ମହାରାଜ, ସେଥିପାଇଁ କାନ୍ଦୁଛି। ମାନେ ଜଗତରେ ଏ କରୁଣା ବିରଳ, ଜଗତରେ କେହି କାହାକୁ ଏ ପ୍ରକାର କରୁଣା କରୁନାହାନ୍ତି, ଏତେ କରୁଣା ଠାକୁରଜୀଙ୍କର। ମହାପ୍ରଭୁ ଆଲିଙ୍ଗନ କହିଲେ, ତମେ ଏଇ ବାସ୍ତରେ ଗୀତାର ଅଧିକାରୀ, ଜଗତର ଲୋକ ତ ସବୁ ଗୀତା ପଢ଼ୁଛନ୍ତି, ତମେ ହିଁ ଗୀତାର ଅଧିକାରୀ। ଏହି ଭାବ ହିଁ ଦରକାର, ଯେଉଁମାନେ ଏହି ପ୍ରକାର ଭାବରେ ଗ୍ରହଣ କରୁଛନ୍ତି ଗୁରୁବାକ୍ୟକୁ, ସେମାନେ ଆନନ୍ଦ ପାଉଛନ୍ତି ଭିତରେ। ଯେଉଁମାନେ ଖାଲି ବୁଦ୍ଧିଟାକୁ ପ୍ରୟୋଗ କରି ଚାଲିଛନ୍ତି, ମାନେ କିଛି ପାଉନା, ଶୁଷ୍କ ତାଙ୍କର ସବୁ, ତାଙ୍କ ସାଧନା ତାଙ୍କର ସବୁ ଶୁଷ୍କ। ଆଉ ବିଶେଷ କରି ଯେଉଁମାନେ ଭଗବାନଙ୍କୁ ସଚ୍ଚିଦାନନ୍ଦରେ ବିଶ୍ୱାସ କରିପାରୁନାହାନ୍ତି, ତାଙ୍କ ସ୍ୱରୂପକୁ ସେ ଯେ ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି, ସବୁକିଛି ଖାଉଛନ୍ତି, ଆମକୁ ଯେ ରକ୍ଷା କରୁଛନ୍ତି, ଆମର ଚତୁଃପାର୍ଶ୍ୱରେ ଅଛନ୍ତି, ଏ ପ୍ରକାର ବିଶ୍ୱାସ ଯେଉଁମାନଙ୍କ ଅଭାବ, ସେମାନେ ଆନନ୍ଦ ପାଇବେନି। ସବୁଠୁ ଦୁର୍ଭାଗ୍ୟ ସେମାନେ ଯେଉଁମାନେ ଭଗବାନଙ୍କ ରୂପକୁ ମାନୁନାହାନ୍ତି, ବ୍ରହ୍ମ ବ୍ରହ୍ମ କହୁଛନ୍ତି, ଇଏ ଗୋଟେ ବଡ଼ ଅପରାଧ। ଆପଣ ଆବା ଘଣ୍ଟାଟେ ହେଇଗଲା, ବେଶୀ ସମୟ କହିଲେ ହୋଇ 17:20 ଆରମ୍ଭ କଲେ ନା, 7:20 ଆଇ ଥିଙ୍କ୍ 7:20 ବିଗିନିଂ।